ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବିଶ୍ୱବନ୍ଧୁ ଜେନା ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓରେ। ତ ଆପଣମାନେ ଜାଣିଥିବେ ଯେ ଖଣ୍ଡଗିରିରେ ଚାଲିଥିବା ଯାତ୍ରା ମହୋତ୍ସବର ବର୍ତ୍ତମାନ ବକ୍ସ ଅଫିସ୍ ରିପୋର୍ଟ ବର୍ତ୍ତମାନ ଆସିଯାଇଛି, ଯାହାକି ଗୌରୀ ଗଣନାଟ୍ୟ 6 ଦିନରେ 50 ଲକ୍ଷରୁ ଉର୍ଦ୍ଧ୍ୱ ବେପାର କରିଛି। ତ ଆପଣ ଜାଣିଥିବେ, ସେଠି ଏକାକାଳୀନ ଭାବରେ ପାଞ୍ଚଟି ଯାତ୍ରା ପାର୍ଟି ପଡ଼ିଥିଲା। ସେଥିରେ ବହୁତ ବଡ଼ ବଡ଼ କଳାକାର ଥିଲେ, ବହୁତ ବଡ଼ ବଡ଼ ଅଲଗା ଯାତ୍ରା ଅନୁଷ୍ଠାନ ମଧ୍ୟ ଥିଲା। ସେଥିରେ ଦୈତାରୀ ପଣ୍ଡାଙ୍କର କୋଣାର୍କ ଗଣନାଟ୍ୟ ମଧ୍ୟ ଥିଲା। ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ ମୁଁ ଯେ ମୁଁ ପ୍ରାୟ ସବୁ ପେଣ୍ଡାଲର ପାଖାପାଖି ଦୃଶ୍ୟ ଦେଖେଇଥିଲି ଯେ ଗୌରୀ ଗଣନାଟ୍ୟ ତୁଳନାରେ ଅଲଗା ପେଣ୍ଡାଲରେ ଲୋକମାନଙ୍କର କେଉଁ ଭଳିଆ ଉତ୍ସାହ ରହିଥିଲା ବା ସେଠି ସେମାନଙ୍କର କେଉଁ ଭଳି ଭିଡ଼ ରହିଥିଲା। ତ ବର୍ତ୍ତମାନ କହିବା କଥା ଯେ ରାଣୀ ପଣ୍ଡାକୁ ବହୁତ ଲୋକ କହୁଥିଲେ ଅଣକଳାକାର। ତାଙ୍କ ସାଥୀ କଳାକାର ବା ଅଲଗା ପାର୍ଟିରେ ଥିବା କଳାକାରମାନେ ତାଙ୍କୁ ବହୁତ ନିନ୍ଦା କରୁଥିଲେ, ଅଣକଳାକାର କହୁଥିଲେ, ବହୁତ ଖରାପ ଖରାପ କଥା କହୁଥିଲେ ଏବଂ ଖଣ୍ଡଗିରିକି 2 ବର୍ଷ ପର୍ଯ୍ୟନ୍ତ ସେ ମଧ୍ୟ ବ୍ୟାନ୍ ହେଇଥିଲେ। କିନ୍ତୁ 2 ବର୍ଷ ପରେ ଯେତେବେଳେ ସେ ଖଣ୍ଡଗିରିକୁ ଫେରିଲେ, ବର୍ତ୍ତମାନ ଖଣ୍ଡଗିରି ଅଲଗା ଯାତ୍ରା ପାର୍ଟି ତୁଳନାରେ ସବୁଠାରୁ ଅଧିକା ବିଜନେସ୍ କରିଛନ୍ତି ଏବଂ ଇତିହାସ ସୃଷ୍ଟି କରିଛନ୍ତି ଯେ ଆଜି ପର୍ଯ୍ୟନ୍ତ ଏତେ ବିଜନେସ୍ ଖଣ୍ଡଗିରି ମେଳାରେ କୌଣସି ଯାତ୍ରା ପାର୍ଟି କରିନଥିଲା। ତ ମୋ କହିବା କଥା ଯେ ଆପଣ ଜାଣିଥିବେ ଯେ ଯାତ୍ରା ପାର୍ଟିରେ ସବୁବେଳେ ମୁଖ୍ୟ ଖଳନାୟକ ଥାନ୍ତି, ମୁଖ୍ୟ ଆକର୍ଷଣ। ତାଙ୍କ ନାଁରେ ଯାତ୍ରାରେ ଟିକେଟ୍ ବିକ୍ରି ହୁଏ ଏବଂ ସେ ସବୁଠାରୁ ହାଏଷ୍ଟ ପେଡ଼୍ ଆକ୍ଟର ମଧ୍ୟ ଯାତ୍ରାରେ ଥାନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଗୋଟେ କଳାକାରକୁ ବ୍ୟାନ୍ କରିସାରିଲା ପରେ, 2 ବର୍ଷ ବ୍ୟାନ୍ ହେଲା, ତାଙ୍କ ନାଁରେ ବିଭିନ୍ନ ପ୍ରକାର ବାଦ ବିବାଦ ଚାଲିଲା, ତାଙ୍କୁ ସୋସିଆଲ ମିଡ଼ିଆରେ ବହୁତ ମାନ ଅପମାନ ଦିଆଗଲା। କିଛି ତାଙ୍କୁ ସମର୍ଥନ କଲେ, କିଛି ତାଙ୍କୁ ବିରୋଧ କଲେ। ତଥାପି ସେ ଆଜି ଯେତେବେଳେ ଖଣ୍ଡଗିରିରେ ଯାତ୍ରା କରୁଛନ୍ତି, ଯେତେ ବଡ଼ ପାର୍ଟି, ଯେତେ ବଡ଼ କଳାକାର, ସମସ୍ତଙ୍କୁ ପଛରେ ପକାଇ ଏତେ ମାତ୍ରାରେ ବିଜନେସ୍ କରିଛନ୍ତି। ବର୍ତ୍ତମାନ ନିହାତି ଆପଣ ଚିନ୍ତା କରନ୍ତୁ, ଯାତ୍ରାରେ ବର୍ତ୍ତମାନ ହାଏଷ୍ଟ ପେଡ଼୍ ଆକ୍ଟର କିଏ? ଯେଉଁମାନେ ଭାବୁଥିଲେ କି ଆମେ ବଡ଼ କଳାକାର, ଆମେ ଆମ ହିସାବରେ ଯାତ୍ରା ଚାଲିଛି, ଆମ ନାଁରେ ଟିକେଟ୍ ବିକ୍ରି ହେଉଛି, ଏବେ ଚିନ୍ତା କରନ୍ତୁ ହାଏଷ୍ଟ ପେଡ଼୍ ଆକ୍ଟର କିଏ? ଆଉ ଗୋଟେ ଭଲ ଜିନିଷ ଆପଣ ଦେଖିଥିବେ ଯେ ଯାତ୍ରା ଗୋଟେ ଦର୍ଶକ ଜଣେ କହୁଛନ୍ତି, ସେ ତାଙ୍କୁ ଡାକିଥିଲେ ଗୋଟେ ଅନୁଷ୍ଠାନକୁ, ସେ ଗେଷ୍ଟ ହେଇଯାଇଥିଲେ। କହିଲେ କି ରାନୀ ପଣ୍ଡା ତାଙ୍କର ଫୁଲ୍ ପେମେଣ୍ଟ ନ ପାଇବା ପର୍ଯ୍ୟନ୍ତ ଷ୍ଟେଜକୁ ଚଢ଼ିବେନି ଏବଂ ସେ ତାଙ୍କର କିଛି ବଳକା ଅର୍ଥ ଯାହା ବି ଥିଲା, ତାକୁ ଫୁଲ୍ ପେମେଣ୍ଟ ଦେଲା ପରେ ସେ ଷ୍ଟେଜକୁ ଯାଇ ଚଢ଼ିଥିଲେ ଏବଂ ସେ ଷ୍ଟେଜରେ ଚଢ଼ିଲା ପରେ ଡିକ୍ଲେୟାର କଲେ, ମୁଁ 1000 ଟଙ୍କା ନେଇ ବାକି ଟଙ୍କା ସେ ଭାଇ ଯିଏ ତାଙ୍କୁ ଡାକିଥିଲେ, ତାଙ୍କୁ ସେ ରିଟର୍ଣ୍ଣ ଦେଇଥିଲେ। ତ ଆପଣ ଜାଣନ୍ତୁ ସେ ତାଙ୍କର ମାନବିକତା ଆଉ ଲୋକଙ୍କ ପ୍ରତି ଭଲ ପାଇବା ଯେ ସେ କହିଥିଲେ ସେ ଟଙ୍କାରେ ଅନ୍ନଛତ୍ର ଖୋଲାଯାଉ। ତ ସେଇଥିଲାଗି ସେଇ ଭାଇ ଜଣକ ଏବେ ତାଙ୍କ ପାଇଁ ଗୋଟେ 15,000 ଟଙ୍କାର ପାଟ କିଣିକି ଖଣ୍ଡଗିରି ମେଳାକୁ ଆସିଥିଲେ ତାଙ୍କୁ ଦେଖା କରିବା ପାଇଁ। ତ ଏମିତି ବହୁତ ଅଛି, ବହୁତ ଲୋକ ତାଙ୍କୁ ସମର୍ଥନ କରୁଛନ୍ତି ଯେ ବିଭିନ୍ନ ପ୍ରକାର ସାହାଯ୍ୟ କରିଥିଲେ ତାଙ୍କୁ ରାନୀ ପଣ୍ଡା ଯୋଗୁଁ, ସେମାନେ ତାଙ୍କୁ ସମର୍ଥନ କରୁଛନ୍ତି। ତ ଆପଣମାନେ ଜାଣିପାରୁଥିବେ ରାନୀ ପଣ୍ଡାଙ୍କ ପ୍ରତି ଯେଉଁ ଭଳିଆ ଲୋକମାନଙ୍କର ଭଲ ପାଇବା ଅଛି। ରାନୀ ପଣ୍ଡା ଓଡ଼ିଶାରେ ଯେକୌଣସି ଜାଗାରେ ବର୍ତ୍ତମାନ ଯଦି ଅଭିନୟ କରିବେ, ସେଠି ହାଉସଫୁଲ୍ ହେବାଟା ଏକ ପ୍ରକାର ନିଶ୍ଚିନ୍ତ। ତ ସେମିତି କୌଣସି କଳାକାର ବର୍ତ୍ତମାନ ନାହାନ୍ତି। ହଁ, ବହୁତ ବଡ଼ କଳାକାର ଅଛନ୍ତି, ସେମାନଙ୍କ ପ୍ରତି ଭଲ ପାଇବା ଅଛି, କିନ୍ତୁ ତାଙ୍କୁ ନିର୍ଦ୍ଦିଷ୍ଟ ନିର୍ଦ୍ଦିଷ୍ଟ ଜାଗାରେ ତାଙ୍କୁ ହାଉସଫୁଲ୍ ମିଳିପାରେ। କିନ୍ତୁ ରାନୀ ପଣ୍ଡାକୁ ଯେଉଁ ମାତ୍ରାରେ ଭଲ ପାଇବା ମିଳୁଛି, ଅଲଗା କୌଣସି କଳାକାରକୁ ଏତେ ମାତ୍ରାରେ ଭଲ ପାଇବା ମିଳୁନି। ରାନୀ ପଣ୍ଡାକୁ ବହୁତ ଲୋକ ସମାଲୋଚନା କରନ୍ତି, ତାଙ୍କ ସହ କଳାକାରମାନେ, ଅଲଗା ଯାତ୍ରା ପାର୍ଟିରେ ଯେଉଁମାନେ ଅଛନ୍ତି। ତ ରାନୀ ପଣ୍ଡାଙ୍କ ଭଳି ସିଏ କ'ଣ କେବେ ହେଲେ ସମାଜ ସେବା କରନ୍ତି କି? ରାନୀ ପଣ୍ଡା ଯେତିକି ସମାଜ ସେବା କରିଛନ୍ତି, ସିଏ ନିଜେ ମିଡ଼ିଆକୁ କେବେ ଦେଖେଇ ନାହାନ୍ତି। ସେ ପଛରେ ସେ ସେଥିରେ ଉପକୃତ ହେଇଥିବା ଲୋକମାନେ ଆଜି ମିଡ଼ିଆ ସାମ୍ନାରେ କହୁଛନ୍ତି। ତ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି, ରାନୀ ପଣ୍ଡାଙ୍କର ଯେଉଁଠି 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 ଯାତ୍ରା ହେଉଛି, ଆପଣ ନିଶ୍ଚିନ୍ତ ଯାଇକି ଯାତ୍ରା ଦେଖନ୍ତୁ। ଆମ ଅଞ୍ଚଳରେ ହେଲେ ମଧ୍ୟ ଆମେ ସାଙ୍ଗସାଥିରେ ଯାଇକି ଦେଖିବୁ। ତ ଆମେ ଯଦି ରାନୀ ପଣ୍ଡାଙ୍କ ଯାତ୍ରା ଦେଖୁଛେ, ଇନଡାଇରେକ୍ଟଲି ଆମେ ମଧ୍ୟ ସମାଜ ସେବା କରୁଛେ। କାରଣ ରାନୀ ପଣ୍ଡାକୁ ଯାହା ରୋଜଗାର କରୁଛନ୍ତି ସେ ଯାତ୍ରାରୁ ଅଭିନୟ କରି, ସେଥିରୁ ସେ 40% ଲୋକମାନଙ୍କ ସାହାଯ୍ୟ ପାଇଁ ଖର୍ଚ୍ଚ କରୁଛନ୍ତି। ଗୌରୀ ଗଣନାଟ୍ୟର ଯିଏ ଅଛନ୍ତି ମ୍ୟାନେଜର, ସେ ନିଜେ ଆସିକି ରାଇଟ୍ରେ କହିଛନ୍ତି କି ରାନୀ ପଣ୍ଡା ନାଁରେ ସବୁ ଟିକେଟ୍ ବିକ୍ରି ହେଇଛି। ତ ରାନୀ ପଣ୍ଡା ଯେକୌଣସି ବି ଅନୁଷ୍ଠାନକୁ ବର୍ତ୍ତମାନ ଯିବେ, ସେ ଅନୁଷ୍ଠାନ ନିହାତି ରାତାରାତି ନାଁ ପାଇଯିବ। ସେ ଅନୁଷ୍ଠାନ ନିହାତି ଏ ଗ୍ରେଡ଼୍ ଯାତ୍ରା ପାର୍ଟି ହିସାବରେ ସମ୍ମାନ ପାଇବ। ତ ଧନ୍ୟବାଦ ଦର୍ଶକ ବନ୍ଧୁ। ଆପଣ ଅଞ୍ଚଳରେ ଯଦି ରାନୀ ପଣ୍ଡାଙ୍କର କେଉଁଠି ନାଟକ ହେଉଛି, ଆପଣ ଯାଇକି ନିଶ୍ଚୟ ଦେଖିବେ। ଜୟ ଜଗନ୍ନାଥ, ନମସ୍କାର।